ସବସ୍କ୍ରାଇବ୍ କରନ୍ତୁ ସହଜ ଚିକିତ୍ସା ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୁଁ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦୁଦୁରା ଗଛର ଔଷଧୀୟ ଗୁଣ ବିଷୟରେ କିମ୍ବା ଦୁଦୁରା ଗଛର ବ୍ୟବହାର କରି ଆମେ କେଉଁ ସବୁ ସମସ୍ୟାରୁ ମୁକ୍ତି ପାଇପାରିବା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦୁଦୁରା ଫୁଲ ଭଗବାନ ଶିବଙ୍କର ଅତି ପ୍ରିୟ। ଦୁଦୁରା କେବଳ ଦେଖିବାକୁ ଖୁବ୍ ସୁନ୍ଦର ନୁହେଁ, ଏଥିରେ ବହୁ ଔଷଧୀୟ ଗୁଣ ରହିଛି। ତେବେ ଦୁଦୁରାକୁ ଅଧିକ ବ୍ୟବହାର କରିବା ଠିକ୍ ନୁହେଁ, କାରଣ ଏଥିରେ ବିଷକ୍ରିୟା ରହିଛି, ଯାହା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହାକୁ ବ୍ୟବହାର କରିବା ପୂର୍ବରୁ ବିଶେଷଜ୍ଞଙ୍କ ମତାମତ ନେବା ଉଚିତ। ଏହାର ଚେର, ପତ୍ର ଓ ଫଳରେ ଔଷଧୀୟ ଗୁଣ ଭରି ରହିଛି। ଆସନ୍ତୁ ଜାଣିବା ଦୁଦୁରା ଆପଣଙ୍କ ପାଇଁ କେତେ ଲାଭଦାୟକ। ଗୋଡ଼ରେ ଆଘାତ ଲାଗିଥିଲେ ଦୁଦୁରା ପତ୍ରର ପେଷ୍ଟ କରି ଲଗାଇବା ଦ୍ୱାରା ଭଲ ହୋଇଥାଏ। ଅନେକ ସମୟରେ ଦେଖା ଦେଇଛି ବୟସ ପୂର୍ବରୁ ଲୋକମାନଙ୍କ ଚୁଟି ଝଡ଼ିବାକୁ ଲାଗିଥାଏ। ତେଣୁ ପ୍ରତିଦିନ ଦୁଦୁରା ରସ ମୁଣ୍ଡରେ ଲଗାଇବା ଦ୍ୱାରା ଖୁବ୍ ଶୀଘ୍ର ନୂଆ କେଶ ଉଠିଥାଏ। 250 ଗ୍ରାମ ସୋରିଷ ତେଲ, 60 ମିଲିଗ୍ରାମ ଗନ୍ଧକ ଓ 500 ଗ୍ରାମ ଦୁଦୁରା ପତ୍ରର ରସ କମ୍ ଆଞ୍ଚରେ କିଛି ସମୟ ଫୁଟାନ୍ତୁ। ତାପରେ ଯେଉଁ ତେଲ ରହିବ ସେଥିରୁ 2ରୁ 3 ବୁନ୍ଦା କାନରେ ପକାଇବା ଦ୍ୱାରା କାନ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଶ୍ୱାସର ବେଗ ଶାନ୍ତି ପାଇଁ ଦୁଦୁରା ପତ୍ରକୁ ବାଟି ମଣ୍ଡପରେ ଚିକ୍କଣ କରିବେ। ଧଳା କାଗଜରେ ସେ ମଣ୍ଡକୁ ପତଳା ଭାବରେ ଲେପ କରି ଶୁଖାଇବେ। ତାପରେ ସେ କାଗଜକୁ ମୋଡ଼ି ସିଗାରେଟ୍ ଭଳି ତିଆରି କରିବେ। ଏହାର ଧୂମପାନ କଲେ କଫ ବାହାରି ଶ୍ୱାସର ବେଗ ଶାନ୍ତ ହୋଇ କଷ୍ଟ ନିବାରଣ ହୋଇଥାଏ। ଶରୀରର କୌଣସି ଅଙ୍ଗରେ କଣ୍ଟା ଇତ୍ୟାଦି ପଶିଯାଇ ରହିଗଲେ ଦୁଦୁରା ପତ୍ରକୁ ଗୁଡ଼ ଭିତରେ ରଖି ଗିଳିଦେବେ। ଏହିପରି ଦିନକୁ ଥରେ 4 ଦିନ ପର୍ଯ୍ୟନ୍ତ କରିବେ। ଏହାଦ୍ୱାରା କଠୋରରୁ କଠୋର କଣ୍ଟା ହେଲେ ସୁଦ୍ଧା ପାଣି ହୋଇ ବାହାରିଯାଏ। ବ୍ରଣ ଚିହ୍ନ ହୋଇଥିଲେ ଶରୀରରେ କୌଣସି ସ୍ଥାନରେ ଘା ହୋଇ ଶୁଖିଯିବା ପରେ ମଧ୍ୟ ସେ ସ୍ଥାନରେ ଏକ ପ୍ରକାର ଚିହ୍ନ ରହିଯାଏ, ଯାହାକି ଖରାପ ଦେଖାଯାଏ। ସେଠାରେ ଦୁଦୁରା ପତ୍ରର ରସ ଭେସିଲିନ୍ ସହିତ ମିଶାଇ ଲଗାଇଲେ ସେ ଚିହ୍ନ ଭଲ ହୋଇଯାଏ। ଯେଉଁ ସ୍ତ୍ରୀମାନଙ୍କର ସ୍ତନ ଢିଲା ହୋଇ ଲଟକିଯାଏ ସେମାନେ ଦୁଦୁରା ପତ୍ରକୁ ଉଷୁମ କରି ସ୍ତନରେ ଦେଇ ଭିଡ଼ି କରି ବାନ୍ଧିଦେବେ। ଏହିପରି 2 ମାସ ପର୍ଯ୍ୟନ୍ତ ଦୈନିକ କରିବେ। ଏହାଦ୍ୱାରା ସ୍ତନ ଠିକ୍ ଆକାର ଏବଂ କଠିନ ହୋଇଯାଏ। ପୁରୁଷମାନଙ୍କର ଅଣ୍ଡକୋଷ ବୃଦ୍ଧି ହେଲେ ଦୁଦୁରା ପତ୍ରକୁ ଉଷୁମ କରି ଅଣ୍ଡକୋଷରେ ଭିଡ଼ି କରି ବାନ୍ଧିବେ। ଏହାକୁ ମଧ୍ୟ 2 ମାସ ପର୍ଯ୍ୟନ୍ତ ଦୈନିକ କରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଦୁଦୁରା ଗଛର ଔଷଧୀୟ ଗୁଣ ବିଷୟରେ। ଏହିପରି ଆମେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାର ସମାଧାନ ନେଇ ଆସିବୁ। ଆମ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟସ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋ ଅପକମିଂ ଭିଡ଼ିଓରେ ଆଉ ଏକ ଘରୋଇ ଉପଚାର ସହିତ। ନମସ୍କାର।